ନମସ୍କାର ଓଡ଼ିଶା। ଆଜି 9 ଜୁନ 2025 ସୋମବାର। ଆପଣମାନେ ଶୁଣୁଛନ୍ତି ଏସ୍ପି ଓଡ଼ିଆ ନ୍ୟୁଜ୍। ଭିଡିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବରର ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଶୁଣିବା ଆଜିର ମୁଖ୍ୟ ଖବରଗୁଡ଼ିକ। ଆଜିର ପ୍ରଥମ ଖବର, ପିଏମ୍ କିଷାନ ମାନଧନ ଯୋଜନା। କୃଷକଙ୍କୁ ପ୍ରତିବର୍ଷ ମିଳିବ 36,000 ଟଙ୍କା। କେନ୍ଦ୍ର ସରକାର କୃଷକମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଲାଗି ଅନେକ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଥିରୁ ଗୋଟିଏ ହେଲା ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନାରେ କୃଷକମାନଙ୍କୁ ପ୍ରତିବର୍ଷ 36,000 ଟଙ୍କା ଯାଏ ମିଳିଥାଏ। ପିଏମ୍ କିଷାନ ମାନଧନ ଯୋଜନା ପ୍ରାରମ୍ଭିକ ସମୟରେ ସରକାରଙ୍କ ପକ୍ଷରୁ ଦେଶର ଆର୍ଥିକ ସ୍ତରରେ ଦୁର୍ବଳ କୃଷକମାନଙ୍କ ବୃଦ୍ଧାବସ୍ଥା ସୁରକ୍ଷିତ କରିବା ପାଇଁ କରାଯାଇଥିଲା। ଏହି ଯୋଜନାରେ ନିବେଶ କରି କୃଷକମାନେ 60 ବର୍ଷ ପରେ ମାସକୁ 3,000 ଲେଖାଏଁ ବର୍ଷକୁ 36,000 ଟଙ୍କାର ପେନସନ ପାଇପାରିବେ। ଦେଶର ଅନେକ କୃଷକ ଏହି ଯୋଜନା ଅଧୀନରେ ଆବେଦନ କରି ଲାଭବାନ ହେଉଛନ୍ତି। 18 ବର୍ଷରୁ 40 ବର୍ଷ ମଧ୍ୟରେ ବୟସ ଥିବା କୃଷକ ଏଥିରେ ଆବେଦନ କରିପାରିବେ। ଯେଉଁ ବୟସରୁ ଆବେଦନ କରିବେ, ସେହି ଅନୁଯାୟୀ ନିବେଶ ରାଶି ସ୍ଥିର କରାଯାଇଥାଏ। ଯଦି ଆପଣଙ୍କ ବୟସ 18 ବର୍ଷ, ତେବେ ଆପଣଙ୍କୁ ମାସିକ 55 ଟଙ୍କା ନିବେଶ କରିବାକୁ ପଡ଼ିଥାଏ। 60 ବର୍ଷ ବୟସ ହେବା ଯାଏ ଏଥିରେ ଆବେଦନ କରିବାକୁ ପଡ଼ିଥାଏ। 60 ବର୍ଷ ପରେ ଆପଣଙ୍କୁ ମାସକୁ 3,000 ଟଙ୍କାର ପେନସନ ମିଳିଥାଏ। ଏମିତିରେ ବର୍ଷକୁ ଆପଣଙ୍କୁ 36,000 ଟଙ୍କା ମିଳିଥାଏ। ଯଦି କେହି ଏହି ଯୋଜନାରେ ଆବେଦନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ କିଛି ସର୍ତ୍ତ ମାନିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ଏହି ଯୋଜନାର ସର୍ତ୍ତଗୁଡ଼ିକ। ଏହି ଯୋଜନାର ଲାଭ ଲଘୁ ତଥା ସୀମା ନିକଟବର୍ତ୍ତୀ କୃଷକ ପାଇପାରିବେ। ଏଥିନେଇ ଆପଣଙ୍କ ନିକଟରେ 2 ହେକ୍ଟର ନଚେତ୍ ଏହାଠାରୁ କମ୍ କୃଷିଯୋଗ୍ୟ ଜମି ରହିବା ଆବଶ୍ୟକ। ଏହି ଯୋଜନାରେ ଆବେଦନ କରିବା ଲାଗି ଆପଣଙ୍କ ପାଖରେ ଆଧାର କାର୍ଡ, ପରିଚୟ ପତ୍ର, ଆୟ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର ଆଦି ଆବଶ୍ୟକ। ଯଦି ଆପଣ ସରକାରୀ ଚାକିରି କରିଛନ୍ତି କିମ୍ବା ଆୟକର ରିଟର୍ଣ୍ଣ ଦାଖଲ କରୁଛନ୍ତି, ତେବେ ଏହି ସ୍ଥିତିରେ ଆପଣଙ୍କୁ ଏହି ଯୋଜନାରେ ଲାଭ ମିଳିବ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶା ଉପରେ ପଡ଼ିବ ନାହିଁ ଘୂର୍ଣ୍ଣିବଳୟର ପ୍ରଭାବ। 13ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। 11 କିମ୍ବା 12 ଆଡ଼କୁ ଦକ୍ଷିଣ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ 13ରୁ ବର୍ଷା ହେବ। ଆସନ୍ତା 2 ଦିନ ରାଜ୍ୟରେ 11 ଜିଲ୍ଲାରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ଏଥିପାଇଁ ସେହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଚଳିତ ବର୍ଷ ମେ ମାସରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ କରାଯାଇଥିବା ଏ ବର୍ଷ ମେ ମାସଟି ଥଣ୍ଡା ମାସ ଭାବରେ ବି ରେକର୍ଡ ଲାଭ କରିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମାସକୁ 7,000 ଦେବ ଏଲ୍ଆଇସି। ଭାରତ ସରକାର ଦେଶର ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ଯୋଜନା ଚଳାନ୍ତି, ଯେଉଁଥିରେ ମହିଳାମାନେ ସାମାଜିକ ଅଂଶଗ୍ରହଣ ବୃଦ୍ଧି କରିବା ସହ ଆତ୍ମନିର୍ଭରଶୀଳ ହୋଇପାରନ୍ତି। ଏଥିପାଇଁ ଭାରତୀୟ ଜୀବନ ବୀମା ନିଗମ ଅର୍ଥାତ୍ ଏଲ୍ଆଇସି ମଧ୍ୟ ମହିଳାମାନଙ୍କ ପାଇଁ ଅନେକ ଯୋଜନା ଚଳାଏ। ଏଲ୍ଆଇସି ମହିଳାମାନଙ୍କ ପାଇଁ ବୀମା ସଖୀ ନାମରେ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ 9 ଡିସେମ୍ବର 2024ରେ ହରିୟାଣାରେ ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ମହିଳାମାନଙ୍କୁ ଏଲ୍ଆଇସି ଦ୍ୱାରା 3 ବର୍ଷ ତାଲିମ ଦିଆଯାଇ ବୀମା ଏଜେଣ୍ଟ ଭାବରେ ପ୍ରସ୍ତୁତ କରାଯାଏ, ଯେଉଁଥିରେ ପ୍ରଥମ ବର୍ଷ ପ୍ରତି ମାସରେ 7,000, ଦ୍ୱିତୀୟ ବର୍ଷ 6,000 ଓ ତୃତୀୟ ବର୍ଷ 5,000 ଟଙ୍କା ବୃତ୍ତି ଦିଆଯାଏ। ମୋଟ 3 ବର୍ଷରେ 2 ଲକ୍ଷ ଟଙ୍କାରୁ ଅଧିକ ଆର୍ଥିକ ସହାୟତା ମିଳିଥାଏ। ଏହି ବୃତ୍ତି ବ୍ୟତୀତ ମହିଳାମାନେ ପଲିସି ବିକ୍ରି କରି ପ୍ରଥମ ବର୍ଷରେ 48,000 ଟଙ୍କା ପର୍ଯ୍ୟନ୍ତ କମିଶନ ମଧ୍ୟ ରୋଜଗାର କରିପାରିବେ। ତାଲିମ ପ୍ରାପ୍ତ ପରେ ମହିଳାମାନଙ୍କୁ ବୀମା ସଖୀ ପ୍ରମାଣପତ୍ର ଏବଂ ଏଲ୍ଆଇସି ଏଜେଣ୍ଟ କୋଡ୍ ମଧ୍ୟ ପ୍ରଦାନ କରାଯାଏ। ଏହାପରେ ସେମାନେ ଆନୁଷ୍ଠାନିକ ଭାବରେ ଜଣେ ବୀମା ଏଜେଣ୍ଟ ଭାବରେ କାମ କରିବା ଆରମ୍ଭ କରନ୍ତି। ଏହି ଯୋଜନାରେ ଲାଭ ନେବାକୁ ଚାହୁଁଥିବା ମହିଳାମାନେ ଏଲ୍ଆଇସି ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ନୂଆ କରି ତିଆରି ହେବ ବିଧାନସଭା ଓ ଲୋକସଭା ଭବନ। ରାଜ୍ୟରେ ନୂଆ କରି ନିର୍ମାଣ ହେବ ସେକ୍ରେଟେରିଏଟ ଏବଂ ବିଧାନସଭା। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ କହିବା ମୁତାବକ, ନୂତନ ଭାବେ ଲୋକସେବା ଭବନ ଏବଂ ବିଧାନସଭାର ନିର୍ମାଣ ହେବ। ଓଡ଼ିଶା ଏକ ବାତ୍ୟା ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଅନେକ ସ୍ଥାନରେ ବାତ୍ୟା ପ୍ରତିରୋଧ ବିଲ୍ଡିଂ ନିର୍ମାଣ ହେବାର ଆବଶ୍ୟକତା ରହିଛି। ତେଣୁ ନୂଆ ପ୍ରୋଜେକ୍ଟକୁ ସଠିକ ସମୟରେ ସାରିବାକୁ ସରକାର ଫୋକସରେ ରହିଛନ୍ତି। ଏହାସହ ଭୁବନେଶ୍ୱରରେ ଓଡ଼ିଶା ମଣ୍ଡପ ନିର୍ମାଣ କରାଯିବ। ନୂଆଦିଲ୍ଲୀରେ ଭାରତ ମଣ୍ଡପ ଭଳି ଓଡ଼ିଶାରେ ମଧ୍ୟ ବିଶ୍ୱସ୍ତରୀୟ କନଭେନସନ ପାଇଁ ସରକାର ପରିକଳ୍ପନା କରିଥିବା କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସୂଚନା ମୁତାବକ, ଏହି ଓଡ଼ିଶା ମଣ୍ଡପ ପାଇଁ ଚନ୍ଦ୍ରଶେଖରପୁରରେ ଜାଗା ଚିହ୍ନଟ ସରିଛି। ପରବର୍ତ୍ତୀ ଖବର, ସରକାରଙ୍କ ବର୍ଷପୂର୍ତ୍ତି ଭେଟି। 76 ସହରାଞ୍ଚଳ ଗରିବଙ୍କୁ ମିଳିବ 5328 ଘର। ବର୍ଷପୂର୍ତ୍ତି ଉପଲକ୍ଷେ ଆସନ୍ତା 12 ତାରିଖରେ ରାଜ୍ୟ ସରକାର ସହରାଞ୍ଚଳର ଗରିବ ଲୋକଙ୍କୁ ଘର ଭେଟି ଦେବେ। 76ଟି ସହରାଞ୍ଚଳର 5328 ଜଣଙ୍କୁ ଘର ବଣ୍ଟା ହେବ। ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରି ଘର କାର୍ଯ୍ୟାଦେଶ ବାଣ୍ଟିବାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସମସ୍ତ ମହାନଗର ନିଗମ କମିଶନର, ମ୍ୟୁନିସିପାଲିଟି ଓ ଏନ୍ଏସିର ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 45 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 7 ନୂଆ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 45କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇସାରିଲେଣି। ଏବେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 33। ଆଜି ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ବର୍ତ୍ତମାନ ସୁଦ୍ଧା କଟକ ଜିଲ୍ଲାରେ 22 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଏମାନଙ୍କ ମଧ୍ୟରୁ 5 ଜଣ ହସ୍ପିଟାଲରେ ଥିବା ବେଳେ ବାକି 17 ଜଣ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, କଟକର ଭୟାବହ ପରିସ୍ଥିତି ନାହିଁ। ଲକ୍ଷଣ ଥିଲେ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଭିଡ଼ ଭିତରକୁ ଯାଆନ୍ତୁ ନାହିଁ, ଚିକିତ୍ସା କରାନ୍ତୁ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ପ୍ରଶାନ୍ତ କୁମାର ହୋତା କହିଛନ୍ତି। ପରବର୍ତ୍ତୀ ଖବର, ସଫଳ ହେଲା 17 ବର୍ଷର ପରିଶ୍ରମ। ଚେନାବ ଉପରେ ଗଢ଼ିଦେଲେ ବିଶ୍ୱର ସର୍ବବୃହତ ସେତୁ। ଚମତ୍କାରୀ ଇଞ୍ଜିନିୟରିଂ କୌଶଳର ନିର୍ମିତ ଚେନାବ ଉପରେ ଛିଡ଼ା ହେଲା ବିଶ୍ୱର ସର୍ବବୃହତ ସେତୁ, ଯାହା ପାଇଁ ଗର୍ବ କରୁଛି ଭାରତ। ଏହା ପଛରେ ରହିଛି 17 ବର୍ଷର ପରିଶ୍ରମ। ଆଇଆଇଏସସିର ପ୍ରଫେସର ଡକ୍ଟର ଜି ମାଧବୀଲତା ଗଢ଼ିଦେଲେ ବିଶ୍ୱର ସବୁଠାରୁ ଉଚ୍ଚ ଏକକ ଆର୍ଚ ରେଳ ସେତୁ। ଜୁନ 6 ତାରିଖ ନଦୀ ଶଯ୍ୟାରୁ 359 ମିଟର ଉଚ୍ଚତାରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ଚେନାବ ରେଳ ସେତୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ରକଳ୍ପ 272 କିଲୋମିଟର ଲମ୍ବ ଉଧମପୁର ଶ୍ରୀନଗର ବାରାମୁଲ୍ଲା ରେଳ ଲିଙ୍କର ଏକ ଅଂଶ। ଏହି ସେତୁର ସଫଳ ନିର୍ମାଣରେ ପ୍ରଫେସର ଜି ମାଧବୀଲତାଙ୍କ ରହିଛି ବଡ଼ ଅବଦାନ। 1315 ମିଟର ଲମ୍ବା ସେତୁ ଆଇଫେଲ ଟାୱାର ଅପେକ୍ଷା 35 ମିଟର ଛୋଟ। ଏହାର ଜୀବନକାଳ 120 ବର୍ଷ। 260 କିଲୋମିଟର ପ୍ରତି ଘଣ୍ଟା ବେଗର ପବନ ବେଗ ଏବଂ ଭୂକମ୍ପ କାର୍ଯ୍ୟକଳାପକୁ ସହ୍ୟ କରିବା ପାଇଁ ନିର୍ମିତ। ଏହି ସେତୁ 1486 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ହେବ ଗେଷ୍ଟ ହାଉସ। ଏଣିକି ରାଜଧାନୀ ଆସିଲେ ରହିବା ପାଇଁ ଆଉ ହଇରାଣ ହେବାକୁ ପଡ଼ିବନି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ପ୍ରତି ଜିଲ୍ଲାର ଲୋକଙ୍କ ପାଇଁ ରାଜଧାନୀରେ ହେବ ଗେଷ୍ଟ ହାଉସ। ସେ କହିଛନ୍ତି, ଅନେକ ଲୋକ ରାଜଧାନୀକୁ ସ୍ୱାସ୍ଥ୍ୟ ସେବା ପାଇଁ ଆସନ୍ତି। ଏହା ସହ ଶିକ୍ଷା ଲାଭ କରିବା ପାଇଁ ମଧ୍ୟ ରାଜଧାନୀକୁ ଅନେକ ଲୋକ ଆସିଥାନ୍ତି। ଏଠି ରହିବା ପାଇଁ ସେମାନେ ହୋଟେଲ କିମ୍ବା ଅନ୍ୟ ଜାଗାରେ ରହି ଅନେକ ଖର୍ଚ୍ଚାନ୍ତ ହୋଇଥାନ୍ତି। ତେଣୁ ଲୋକଙ୍କ ସୁବିଧା ପାଇଁ ଗେଷ୍ଟ ହାଉସ ପ୍ରସ୍ତୁତ କରାଯିବ, ଯାହାଦ୍ୱାରା ଲୋକ ସୁବିଧାରେ ରହି ନିଜର ଆବଶ୍ୟକୀୟ କାମ ପୂରଣ କରିପାରିବେ। ପ୍ରତି ଜିଲ୍ଲା ପାଇଁ 100 କୋଠରୀ ବିଶିଷ୍ଟ ଗେଷ୍ଟ ହାଉସ ହେବ। 30ଟି ଜିଲ୍ଲା ପାଇଁ 3000 କୋଠରୀ ହେବ। ପ୍ରତି ଜିଲ୍ଲା ନାଁରେ ଏହାକୁ ନାମିତ କରାଯିବ। ପରବର୍ତ୍ତୀ ଖବର, ପୁରୀରେ ଟ୍ରାଫିକ ଆଡଭାଇଜରୀ ଜାରି। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀ ପୋଲିସ ପକ୍ଷରୁ ଟ୍ରାଫିକ ଆଡଭାଇଜରୀ ଜାରି। 10 ତାରିଖ ସନ୍ଧ୍ୟାଠାରୁ ଲାଗୁ ହେବ ଟ୍ରାଫିକ କଟକଣା। ମେଡିକାଲ ଛକଠାରୁ ଶ୍ରୀମନ୍ଦିର ଯାଏ ଚାରିଚକିଆ ଯାନ ଉପରେ କଟକଣା। ଦୁଇ ଚକିଆ ଯାନ ପାଇଁ ମାର୍କେଟ ଛକ, ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସର ପାର୍କିଂ ବ୍ୟବସ୍ଥା। ଭୁବନେଶ୍ୱର ଆଡୁ ଆସିବାକୁ ଥିବା ଚାରିଚକିଆ ଯାନ ଜେଲ ରୋଡ, ଶରଧାବାଲିରେ ପାର୍କିଂ କରିପାରିବେ। କୋଣାର୍କ ଆଡୁ ଆସୁଥିବା ଯାତ୍ରୀଙ୍କ ପାଇଁ ଶରଧାବାଲିଠାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ବ୍ରହ୍ମଗିରି ଆଡୁ ଆସୁଥିବା ଗାଡ଼ିଗୁଡ଼ିକ ଯାତ୍ରିକାରେ ପାର୍କିଂ କରିପାରିବେ। ପୋଲିସ ପକ୍ଷରୁ ଜାରି କରାଯାଇଥିବା ଟ୍ରାଫିକ ଆଡଭାଇଜରୀକୁ ଅନୁପାଳନ କରିବା ପାଇଁ ପୁରୀ ଏସପିଙ୍କ ଅନୁରୋଧ। ପୁରୀ ପୋଲିସ ପକ୍ଷରୁ ଭକ୍ତଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା ସହିତ ପର୍ଯ୍ୟାପ୍ତ ମାତ୍ରାରେ ଲାଇଫ ଗାର୍ଡ ମୁତୟନ କରାଯାଇଛି। ଏନେଇ ପୁରୀ ଏସପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭକ୍ତଙ୍କ ଉପରେ ପଡ଼ିଲା ଗରମ ଡାଲି। ପୁରୀ ଶ୍ରୀମନ୍ଦିର ଭୋଗ ମଣ୍ଡପରେ ରବିବାର ଏକ ଅଘଟଣ ଘଟିଛି। ଗରମ ଡାଲି ପଡ଼ି ସାତ ଜଣ ଭକ୍ତ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ହୋଇଥିବା ସମସ୍ତ ଭକ୍ତ ନୟାଗଡ଼ ଅଞ୍ଚଳରେ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ଭୋଗ ମଣ୍ଡପ ଉଠିବା ପରେ ବୋଝିଆଙ୍କ ଅସାବଧାନତାରୁ ଏହି ଘଟଣା ଘଟିଛି। ବୋଝିଆ ଗରମ ଡାଲି ନେଲା ବେଳେ ଭକ୍ତଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ସାତ ଜଣ ଭକ୍ତ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, 25 କୋଟି ଟଙ୍କା ହଡପ ନେଇ ଅଭିଯୋଗ। ନୀଳାବତୀ ହସ୍ପିଟାଲ ଟ୍ରଷ୍ଟ ଆର୍ଥିକ ଠକେଇ ପାଇଁ ଏଚଡିଏଫସି ବ୍ୟାଙ୍କର ସିଇଓ ଶଶିଧର ଜଗଦୀଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ତାଙ୍କ ବିରୋଧରେ ଜଣେ ଟ୍ରଷ୍ଟ ସଦସ୍ୟଙ୍କ ବାପାଙ୍କୁ ହଇରାଣ କରିବା ପାଇଁ ପ୍ରଚୁର ପରିମାଣର ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ନୀଳାବତୀ କୀର୍ତ୍ତିଲାଲ ମେହତା ମେଡିକାଲ ଟ୍ରଷ୍ଟ ଡାଏରୀରେ ହାତଲେଖା ନେଣ ଦେଣକୁ ପ୍ରମାଣ ଭାବରେ ଉପସ୍ଥାପନ କରିଛନ୍ତି। ହେଲେ ଏଚଡିଏଫସି ବ୍ୟାଙ୍କର ମୁଖପାତ୍ର ଏହି ଅଭିଯୋଗଗୁଡ଼ିକୁ ପ୍ରତ୍ୟାଖ୍ୟାନ କରି କହିଛନ୍ତି, କିଛି ଭୁଲ ଲୋକ ଜଗଦୀଶଙ୍କ ଟାର୍ଗେଟ କରୁଛନ୍ତି। ସେ କହିଛନ୍ତି ଯେ କିଛି ଋଣ ଖିଲାପକାରୀ ବ୍ୟାଙ୍କରୁ ବକେୟା ଋଣ ଆଦାୟକୁ ଏଡ଼ାଇବା ପାଇଁ ଆଇନର ଅପବ୍ୟବହାର କରୁଛନ୍ତି। ଆଜିର ଖବର ଶେଷ ହୋଇଛି। ଆଗାମୀ ନୂଆ ଖବରର ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।